ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ ଜଣେ ଗୁରୁତର, ହତ୍ୟାକାରୀଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ଖଦାଳ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବିବାର ସକାଳୁ ସକାଳୁ ଗୋଷ୍ଠୀ ସଂଘର୍ଷ ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେବେ ଆକ୍ରମଣକାରୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ସାହି ବାସିନ୍ଦା। ନିଆଁରେ ଚାରିଟି ଘର ପୋଡ଼ି ହୋଇଯାଇଥିବା ବେଳେ କିଛି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ କୋଦଳା IIC ଦେବାଶିଷ ମହାନ୍ତି ପହଞ୍ଚି ପରିସ୍ଥିତିକୁ ଆୟତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଆକ୍ରୋଶର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ହତ୍ୟା ଘଟଣାକୁ ପ୍ରତିବାଦ କରି ନ୍ୟାୟ ଦାବିରେ ଲୋକେ ରାସ୍ତା ଅବରୋଧ କରି ରଖିଥିଲେ। ତେବେ କୋଦଳା ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ଆୟତ କରିବାକୁ ଉଦ୍ୟମ କରିଥିଲେ। କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଧିକ ଅଘଟଣ ଆଶଙ୍କା ଥିବାରୁ ସ୍ଥାନୀୟ ଖଦାଳ ସାହିର ଲୋକଙ୍କ ସହ ଆଲୋଚନା କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। କଣ ହେବେ ଯୋଉ ମରିଛି? ମୋ ନିଜ ବଡ ପୁଅ ମାନେ ମୋ ଭାଇ, ମୋ ମା, ତାର ବଡ ମା। କଣ ହେଲା? କଣ କାହିଁକି ହତ୍ୟାକାଣ୍ଡ ହେଲା? କେତେବେଳେ ଘଟିଲା? କହି ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା, ତା ଭଣଜା ବୋଲି ମୋ ପୁଅକୁ ଆଟାକ୍ କରିଥିଲି, ମୋତେ ବି ଆଟାକ୍ କରିଥିଲି। ଛାଡ଼ ଝଗଡ଼ା, ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଟାକ୍ କେହି ମା ଦେଲି ଜାଣିଥିଲି। ଏବେ କିଏ କିଏ ଆସିଥିଲେ ମାରିଲେ? କ'ଣ କ'ଣ ଧରିଲେ? ଲେଡ଼ିସ 5 ଜଣ, ତାଙ୍କର ପୁରୁଷ 5 ଜଣ। କେଉଁଠୁ ସେମାନେ? ଏଇଠି ଏଇଠି ଏଇ ସାହିର। ପୂର୍ବ ଶତ୍ରୁତା କଣ ସେଇଟା ହେଇଥିବା? ମୁଁ ଜାଣିନି, ମୁଁ ନଥିଲି, ଝିଅ ମୁଁ ଯାଇଥିଲି ବାହାର ଦେଶ, ଆଇଲା ବେଳକୁ ମର୍ଡର ହେଇଛି। ଆଗରୁ କୋଉଥିପାଇଁ ଝଗଡ଼ା ହଉଥିଲା? ତାଙ୍କ ବାପା ମରିଯାଇଥିଲା ଏ ଗାଁ କେସ୍ରେ, ସାହି କେସ୍ରେ ସାଇଡ଼୍ରେ ଏକ ଇନଭଲ୍ଭ ଅଛନ୍ତି ସେଥିରେ। ଏବେ କେତେଜଣ ଲୋକ ମାରିଛନ୍ତି? ତାଙ୍କେ ଏବେ 2 ଜଣ ମାରିଛନ୍ତି, ଜଣେ ହାଫ୍ ମର୍ଡର୍ ହେଇଛି ଆଉ ଏକ ମାରିଦେଇଛନ୍ତି। ନାଇଁ, କେତେଜଣ କେତେଜଣ ଆସିଥିଲେ? କେତେଜଣ? ତାଙ୍କର 10 ଜଣ। ତ କ'ଣ ଚାହୁଁଛ ଏବେ ବର୍ତ୍ତମାନ? କେମିତି କ'ଣ ଚାହିଁବି? ଆଉ ମରୁଡ଼ା ତ ପୋଡ଼ିଦେବେ, ଖାରଜ କ'ଣ ଚାହିଁବି? ଆଉ କ'ଣ ଚାହିଁବି କହୁନାହାନ୍ତି? ତାକୁ କିନି ନିଆଁ ମିଳିବ, ସେମାନଙ୍କୁ ଦଣ୍ଡ ମିଳିବ କି ମରିକି ଫାଶୀ ଦିଅନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତାରୁ ଗୋଟିଏ ପରିବାରର କିଛି ସଦସ୍ୟ ଅନ୍ୟ କିଛି ଲୋକଙ୍କୁ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡର ଶିକାର ହୋଇଥିବା କାଳିଆ ନାହକ ମଟନ ଦୋକାନରୁ ଫେରିବା ବେଳେ କିଛି ଦୁର୍ବୃତ୍ତ କୋଦଳା ଡାକମଙ୍ଗଳାଠାରେ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ, ଫଳରେ ଘଟଣାସ୍ଥଳରେ ହିଁ କାଳିଆଙ୍କ ମୃତ୍ୟୁ ଘଟିଥିଲା ଏବଂ ସାଗର ନାହକ ନାମକ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ସାଗରଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର MKCG ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ କାଳିଆଙ୍କ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ଆଡିସନାଲ SP ରମେଶ ଚନ୍ଦ୍ର ସେଠି, ପୁରୁଷୋତ୍ତମପୁର SDPO ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ କୋଦଳା ଥାନା ପୋଲିସ ମୁତୟନ ରହିଥିଲେ। ଏହି ଘଟଣା ପରେ ଆକ୍ରମଣକାରୀଙ୍କ 4ଟି ଘରକୁ ନିଆଁ ଲଗାଇ ଦେଇଛନ୍ତି ପ୍ରତିପକ୍ଷ, କିଛି ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ସହ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଖବର ମିଳିଛି। ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ କରିଛି। ପରିସ୍ଥିତି ଉତ୍ତେଜନାମୂଳକ ରହିଥିବାରୁ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। 7:45 ବେଳେ କୋଦଳା ସ୍ଥିତ ରେଞ୍ଜର ବଙ୍ଗଳା ସାହିରେ ଗୋଟେ ହତ୍ୟାକାଣ୍ଡ ହୋଇଛି। ତା ଦେହରେ ଯିଏ ମରିଛି, ଗୋଟେ ୟଙ୍ଗ ପିଲାଟା ମରିଛି, ତା ନାଁ କାଳୁ ଦାସ। ତାକୁ ପୂର୍ବ ଶତ୍ରୁତାକୁ ନେଇକି ତାକୁ କିଛି ଲୋକ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆମେ 21 ଜଣଙ୍କୁ ବି ଆପ୍ରିହେଣ୍ଡ କରୁଛୁ, ଡିଟେନ୍ କରୁଛୁ ସେମାନଙ୍କୁ। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି, IIC ଶୀଘ୍ର ଘଟଣାସ୍ଥଳରେ ଅଛନ୍ତି, ମୁଁ ବି ଏଠି ପ୍ରେଜେଣ୍ଟ ଅଛି। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି, କିଛି ସମୟ ପାଇଁ ସେମାନେ ରାସ୍ତା ରୋକ କରୁଥିଲେ, ଯାହା ହେଉ ସେମାନଙ୍କୁ ବୁଝେଇଲା ପରେ ଲୋକାଲ ଜେଣ୍ଟ୍ରି IIC SDPO ମାନେ ସେମାନଙ୍କୁ ବୁଝେଇଲା ପରେ ସେମାନେ ହଟି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ ଯେଉଁମାନେ ଆଧିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଅଟକ ଅଛନ୍ତି। ବର୍ତ୍ତମାନ 3 ଜଣ ଅଟକ ଅଛନ୍ତି ସାର। ଯେଉଁ ପୋଲିସ ଉପସ୍ଥିତିରେ ଯେଉଁ ନିଆଁ ଲଗାହେଲା, ଯେହେତୁ ଗାଁଟା ୟୁନାଇଟେଡ୍ ହେଇକି ଅଛନ୍ତି, ଗୋଟେ ୟଙ୍ଗ ପିଲାକୁ ମର୍ଡର୍ କରିଦେଲା ପରେ ସେମାନେ ଟେନସନ୍ ହୋଇଯାଇଥିଲେ, ଯାଇକି 21 ଘର ଉପରେ ଆଟାକ୍ କରନ୍ତି। କିନ୍ତୁ IIC ଏବଂ ଷ୍ଟାଫ୍ ଟାଇମଲି ଇଣ୍ଟରଭେନସନ୍ କରିବା ଯୋଗୁଁ ହିଁ ସେଇଟା ଯେଉଁ ପୋଡ଼ି ଦେଉଥିଲେ କି ଭାଙ୍ଗି ଦେଇଥିଲେ ସେଇଟା ସେଫ୍ ଅଛି, ଆଉ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ସିଫ୍ଟ କରୁଛୁ, ସେମିତି କିଛି
ପରିସ୍ଥିତି ହୋଇନାହିଁ। କେତେ ହତ୍ୟାକାରୀକୁ କେତେ ଜଲ୍ଦି ଧରାଯିବ ବୋଲି? ହତ୍ୟାକାରୀକୁ ଅଲରେଡ଼ି ଡିଟେନ୍ କରାହେଇଛି, ଆମେ ଅଲରେଡ଼ି ଧରିଛୁ, ସେମାନଙ୍କୁ ଡିଟେନ୍ କରୁଛୁ। ତାର ଦୁଇଟି ଛୁଆ ରହିଛି ସାର, ଛୋଟ ଛୋଟ ଛୁଆ ରହିଛି, ତାକୁ ତାର ପିଲା ଅଛନ୍ତି, ଦୁଇଟା ପିଲା ଅଛନ୍ତି, ସେ ମ୍ୟାରେଜ୍, ସେଥିପାଇଁ ତାର କ'ଣ କରାଯିବ ସେଟା ଆମର ଇନଭେଷ୍ଟିଗେସନ୍ ଭିତରେ ଯାହା କରିବା କଥା କରାହେବ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଆକ୍ରମଣକାରୀଙ୍କ ପରିବାରର ପିତାଙ୍କୁ ସେହି ସାହି ବାସିନ୍ଦାଙ୍କ ଦ୍ୱାରା ଦୀର୍ଘ 15 ବର୍ଷ ତଳେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିଲା। ସେହି ପରିବାରକୁ ଲୋକେ ବାସନ୍ଦ କରିଥିଲେ, ସେମାନେ ସାହି ଛାଡ଼ି ଅନ୍ୟ ସାହିରେ ରହୁଥିଲେ। ତେବେ ଆଜି ସକାଳ 8 ସମୟରେ କାଳିଆ ନାହକ ଏବଂ ସାଗର ନାହକ ଆକ୍ରମଣକାରୀମାନେ ରହୁଥିବା ସାହି ଦେଇ ଯାଉଥିବା ବେଳେ ବାସନ୍ଦ ହୋଇଥିବା ପରିବାର ସଦସ୍ୟମାନେ ହଠାତ୍ ଆକ୍ରମଣ ଆରମ୍ଭ କରିଥିଲେ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।